କୋଭାକ୍ସିନ୍ ରେ ଆମର ଛାତ୍ରଛାତ୍ରୀମାନେ ବାହାରକୁ ଯାଇପାରୁନାହାନ୍ତି କାହିଁକି ତାର ଆପ୍ରୁଭାଲ WHO କରିନାହିଁ। ଆମେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଆରମ୍ଭ କରିବୁ ଫର୍ ଭ୍ୟାକ୍ସିନେସନ୍ 18-44 ଏଜ୍ ଗ୍ରୁପ ପାଇଁ। ବିଜେଡି ବନାମ BMC ସରକାରୀ ଦଳ ଗୋଟିଏ କଥା କହୁଥିବା ବେଳେ BMC କହୁଛି ଆଉ ଗୋଟିଏ କଥା। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଯୁକ୍ତି ଯେ କୋଭାକ୍ସିନ୍ ଟିକାକୁ WHO ମାନ୍ୟତା ଦେଇନାହିଁ, ତେଣୁ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ବିଦେଶ ଯାତ୍ରା କରିପାରିବେ ନାହିଁ। ଏପଟେ BMC ଘୋଷଣା କରିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଦେଶ ଯାତ୍ରା କରିବେ ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରିବ BMC। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଯଦି କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ବିଦେଶ ଯାତ୍ରା ନିଷେଧ, ତାହେଲେ BMC କେଉଁ ଆଧାରରେ ରାଜଧାନୀର ଛାତ୍ରଛାତ୍ରୀଙ୍କୁ କୋଭାକ୍ସିନ୍ ଟିକା ଦେବ? ଏବେ ସେମାନେ ଯେଉଁ କୋଭାକ୍ସିନ୍ ରେ ଆମର ଛାତ୍ରଛାତ୍ରୀମାନେ ବାହାରକୁ ଯାଇପାରୁନାହାନ୍ତି କାହିଁକି ତାର ଆପ୍ରୁଭାଲ WHO କରିନାହିଁ, ତା ଉପରେ ଧ୍ୟାନ ଦେବା ପାଇଁ ମୁଁ ପରାମର୍ଶ ଦେବି। ଭ୍ୟାକ୍ସିନେସନ୍ ଯେଉଁ କ୍ୟାମ୍ପେନ୍ ଅଛି ସେଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ମନ୍ଡେ ବା ଟ୍ୟୁଜ୍ଡେ ଠାରୁ ଆମେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଆରମ୍ଭ କରିବୁ ଫର୍ ଭ୍ୟାକ୍ସିନେସନ୍ 18-44 ଏଜ୍ ଗ୍ରୁପ୍ ପାଇଁ। ଅନ୍ୟପଟେ କୋଭାକ୍ସିନ୍ ଟିକାକରଣ ଓ ବିଦେଶ ଯାତ୍ରାକୁ ନେଇ ଜୋର ଧରିଛି ରାଜନୀତି। BJP କହିଛି BJD ସାଂସଦ ଅମର ପଟ୍ଟନାୟକ କୋଭାକ୍ସିନ୍ ଟିକାକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ, ଜନବିରୋଧୀ, ମିଥ୍ୟା, ବିଭ୍ରାନ୍ତିକର। ଟିକା ନେଇ ବିଦେଶ ଯିବା ସର୍ତ୍ତ WHO ରଖିନଥିବା ବେଳେ ସାଂସଦ ଏଭଳି ପ୍ରସଙ୍ଗ କାହିଁକି ଉଠାଇଲେ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ BJP ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଙ୍ଗାର। କଂଗ୍ରେସ କହିଛି ଯଦି କୋଭାକ୍ସିନ୍ ନେଲେ ବିଦେଶ ଯାଇହେବ ନାହିଁ, ତାହେଲେ ଆମ ପିଲାଙ୍କ ଜୀବନକୁ ଅନ୍ଧକାର କରାଯାଉଛି। ଏସବୁ ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯଦି ଆମେ ବିଦେଶ ଯାତ୍ରା କରିବା ତେବେ WHO ଅନୁମୋଦନ କରିଥିବା ଟିକା ନେଇଥିବା ଆବଶ୍ୟକ। ତାମାନେ ଯେଉଁମାନେ ଟିକା ନେଇନାହାନ୍ତି ସେମାନେ କ'ଣ ବିଦେଶ ଯାଇପାରିବେନି? ତ ଏଭଳି ଯେଉଁ ଜନବିରୋଧୀ ମନ୍ତବ୍ୟ ଦେଇଛନ୍ତି ରାଜ୍ୟସଭାର ସାଂସଦ, ଏଇଟା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁକି ଏବଂ ଲୋକଙ୍କ ଭିତରେ ଟିକା ନ ନେବା ପାଇଁକି ଆଗ୍ରହ ବଢ଼େଇବା ପାଇଁକି ଗୋଟେ ସୁପରିକଳ୍ପିତ ଯୋଜନା। ଏ ଟିକାକୁ ନେଇ ରାଜନୀତି କରନି। ମୋ ନିଜ ମତ ହେଉଛି ଯଦି କୋଭାକ୍ସିନ୍ ଦିଆଗଲେ ଫରେନ୍ ଯାଇପାରିବନି, ଉଠଉଛନ୍ତି ସ୍ୱର, ତାହେଲେ ଆର ମାନେ କ'ଣ? ତା'ମାନେ ଆମ ପିଲାଙ୍କ ଜୀବନ ଅନ୍ଧକାର କରିବା କଥା। ଆଗରୁ ଚାଲିଥିଲା କୋଭିସିଲ୍ଡ, ଚଲେଇଥାନ୍ତ ଟୋଟାଲ ମୁଣ୍ଡୁ ସମୁଣ୍ଡୁ, ଏ ପ୍ରଶ୍ନ କ'ଣ? ଯଦି ଆମେ ଫରେନ୍ ଟ୍ରାଭେଲ୍ କରିବା, ଆମର WHO ଆକ୍ସେପ୍ଟେଡ୍ କି ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ୍ ଭ୍ୟାକ୍ସିନ୍ ଆମର ଦରକାର। ଆମର ସେ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟା ଆମର ଇଣ୍ଡିଆରେ ବର୍ତ୍ତମାନ ଚାଲିଛି ସେଇଟା ହେଉଛି କୋଭିସିଲ୍ଡ। ବାକି କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ବି WHO ଆପ୍ରୁଭ୍ଡ ନୁହେଁ, ତେଣୁ ତାକୁ ନେଲା ପରେ ବି ଆପଣ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇ ବାହାରକୁ ଯାଇପାରିବେ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କୋଭାକ୍ସିନ୍ ଟିକାକୁ ଯଦି WHO ମାନ୍ୟତା ଦେଇନାହିଁ, ତେବେ ବିଦେଶ ଯାତ୍ରା ପାଇଁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ BMC କମିଶନର ଟିକା ଦେବେ ବୋଲି କାହିଁକି ଘୋଷଣା କଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।